5 रो ब्लॉक 2 रो क्लास आमने आज आलोचना करिया पई जाऊ छे से क्लास को आपन मानको बहुत बहुत स्वागत करू छी। आमे प्रीवियस वीक रे एमएओटी 5 रो ब्लॉक 1 सेस कर दितले पिला माने आपन मानकर जेहेतु एग्जामिनेशन अप्रोचिंग बहुत जल्दी एग्जामिनेशन अछि तेणु आम मो चेष्टा कर खूब शीघ्र कोर्स टी शेष करने शुभ अपराह नित्या साई समस्त को बहुत बहुत स्वागत करछी ए क्लास को आपण मानकर केमती सेकेंड सेमिस्टर परीक्षा भल हो जाऊ से उद्देश्य रे मु पुणी थरे आपण को पाखक आसी आज आम मैंने आलोचना करवा पाने ऊनविंश शताब्दीर ओडिया साहित्य जोटा एमएओडी 5 रो ब्लॉक 1 मध्य आम मैंने आलोचना करथिले आज आम मैंने आलोचना करवा ओडिया मुद्रण जंत्र ओ ओडिया रचनार सार्वजनीनता जोटा आपणकर ब्लॉक 2 रे अछि ठीक अछि। समस्त को बहुत बहुत स्वागत करूछि। आज आम आलोचना करवा प्रथम एकक से प्रथम एकक रे आपणकर अछि मुद्रण जंत्रर विकास बहुत सुंदर आलोचना आम मैंने ब्लॉक 1 जितेबले आलोचना करथिले साउंड शुभुनी कैसे साउंड शुभुनी हेलो एबे शुभिला साउंड समस्त साउंड शुभिला तो शुभुची ठीक अच्छे। एबे चलंतु आलोचना करिबा ब्लॉक 2 रो प्रथम एकक एथेरे आम मैंने आलोचना करवा मुद्रण जंत्रर विकास। मुद्रण जंत्रर विकास आर थरक जितेबले आम नवजागरण आलोचना करूथिले पिलामने से नवजागरण रे आलोचना करे आम मैंने या आलोचना करथिले जे 1450 रे जितेबले जोहान्सबर्ग रे गुटेनबर्ग आरंभ करथिले मुद्रण जंत्र रही रही कि कहबी सोनालिका कहूँ रही रही कि कहबी हाउ ठीक अच्छे। जितेबले 1450 रे जोहान्सबर्ग रे गुटेनबर्ग आरंभ करथिले मुद्रण जंत्र तापरे वास्तविक समग्र विश्व रे समग्र पृथ्वी रे गोटे वैप्लविक परिवर्तन आसीथिला ज्ञान क्षेत्र रे पाठ्यपुस्तक क्षेत्र रे एवं शिक्षा क्षेत्र रे समग्र विश्व जितेबले चाहूला कि शिक्षा क्षेत्र में गोटे परिवर्तन आसु तांको पाखरे किछि माध्यम नथिला। पूर्वरु आमे पढ़ी सारिछु मध्य जे तालपत्र रे एवं पहाड़र गिरी गहर रे अभिलेख रे शिलालेख रे एई भावरे आम पाखरे सहायता है कि रहितिला आमर शिक्षा संपर्कीय समस्त दलिल किंतु जितेबले मुद्रण जंत्रर आविष्कार हेला ता परे परे यूरोप्रु बा विश्वरे यूरोप्रु भारत को भारतरु ओडिशा को मुद्रण जंत्र आसिला ता द्वारा प्रतिलिपि तयारी हेई पारिला। प्रतिलिपि माने बहुत गुड़े बही बाहरी पड़िला। हाँ शुभ अपराह्न समस्त को शुभ अपराह्न प्रणाम रे भलरे थाओ। तो आज आम जो एककटी आलोचना करिबा पई जाउचे पिला माने मुद्रण जंत्रर विकास बहुत सुंदर कथा आज आलोचना करिबा एथिरे आमे पढ़िबा जे ज्ञानर चर्चा ओ वितरण रे मुद्रण जंत्रर कौन थिला अवदान कौन भूमिका थिला भारत रे मुद्रण जंत्र किपरि प्रतिष्ठा लाभ कला एवं ओडिशा रे मुद्रण जंत्रर कौन सामाजिक सांस्कृतिक एवं शिक्षा व्यवस्था रे परिवर्तन रे कौन तार हात थिला अवदान थिला एतिकी आज आम आलोचना करवा पे आगामी दुई दिन मध्य से आलोचना जारी रखा मुँ को एटी बहुत बढ़िया कथा गोटे कहबी जे जितेबले मुद्रण जंत्रर आविष्कार हो नाला जितेबले ओडिशा रे शिलालेख तंबापटारे लेखा पहाड़ गिरिगहर में लेखा होता तंबापटारे लेखा जा समग्र भारत बर्षरे जेतिकि तालपत्र लेखनी तालपत्र रे लुहार लेखनी रे जेतिकि आविष्कार करा जाइछि आमर जो शास्त्र गुड़िक जो तालपत्र रो पोथी गुड़िक समग्र भारत बर्षरे सबुठु अधिक आविष्कार होइछि ओडिशा रे। ओडिशा रे लोक माने भारी आध्यात्मिकवादी तेणु
ପୌରାଣିକ ଶାସ୍ତ୍ର ଗ୍ରନ୍ଥଗୁଡ଼ିକ ଏବଂ ପ୍ରାଚୀନ ସାହିତ୍ୟ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ହାତରେ ତାଳପତ୍ରରେ ଲେଖିକି ରଖୁଥିଲେ। ତାଳପତ୍ରର ପୋଥିଗୁଡ଼ିକ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ହୋଇକି ରହିପାରୁଥିଲା। ତେଣୁ ସେମାନେ ତାଳପତ୍ରରେ ଲେଖିକି ରଖୁଥିଲେ, ତାର ପ୍ରତିଲିପି ମାନ ତିଆରି କରୁଥିଲେ। ପ୍ରତିଲିପି ବୁଝିପାରୁଛନ୍ତି ତ? ପ୍ରତିଲିପି ହେଉଛି ଜେରକ୍ସ। ଆଜିକାଲି ଯେମିତି ଆମମାନେ ଜେରକ୍ସ କରୁଛୁ, ଆପଣ ଭାବିକି ଦେଖନ୍ତୁ, ସାରଳାଙ୍କର ମହାଭାରତ ଯେତେବେଳେ ଲକ୍ଷେ 40 ହଜାର ଶ୍ଲୋକ, ସେହିଭଳି ଦାଣ୍ଡି ରାମାୟଣଠୁ ଆରମ୍ଭ କରି ଭାଗବତଠୁ ଆରମ୍ଭ କରି ଯେତେ ଶାସ୍ତ୍ର ପୁରାଣ ଆମର ଅଛି, ତାହାର ପ୍ରତିଲିପି ଗୁଡ଼ିକ ଲେଖିବା ପାଇଁ କେତେ କଷ୍ଟ ଆମର ଲେଖନକାରମାନଙ୍କୁ ହେଉଥିବ। ଏଇଠି ମୁଁ ଆପଣମାନଙ୍କୁ ପୁଷ୍ପିକା ବୋଲି ଗୋଟିଏ ପ୍ରାଚୀ ଲିପି ପ୍ରସ୍ତୁତ କରୁଥିବା ବ୍ୟକ୍ତିମାନଙ୍କର କଥା କହିବି। ପୁଷ୍ପିକା ଶବ୍ଦର ଅର୍ଥ ହେଉଛି ଏଇ ଯେଉଁ ତାଳପତ୍ରର ପୋଥିଗୁଡ଼ିକୁ ଯେଉଁମାନେ ନକଲ କରୁଥିଲେ, ଯେଉଁମାନେ ଉତାରୁଥିଲେ, ଯେଉଁମାନେ ତାକୁ ଲେଖୁଥିଲେ, ସେମାନେ ରାଜାଙ୍କ ଦ୍ୱାରା, ଜମିଦାରମାନଙ୍କ ଦ୍ୱାରା, ଲେଖକମାନଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହେଉଥିଲେ। ସେମାନଙ୍କୁ ଧନ ସମ୍ପତ୍ତି, ଗାଈ, ବସ୍ତ୍ର, ଜମି ଏଭଳିଆ ଦାନ କରାଯାଉଥିଲା ଏବଂ ସେମାନେ ପ୍ରାଚୀନ ସାହିତ୍ୟକୁ, ପ୍ରାଚୀନ ଶାସ୍ତ୍ରଗୁଡ଼ିକୁ, ପୁରାଣଗୁଡ଼ିକୁ, ଭାଗବତକୁ ସେମାନେ ପ୍ରତିଲିପି କରିକି ରଖୁଥିଲେ। ଯେତେବେଳେ ସେମାନେ ପ୍ରତିଲିପି କରୁଥିଲେ ସେହି ଗ୍ରନ୍ଥର, ଯେଉଁ ଗ୍ରନ୍ଥର ପ୍ରତିଲିପି କରୁଥିଲେ ସେହି ଗ୍ରନ୍ଥର ଶେଷରେ ସେମାନେ ଗଦ୍ୟ ଆକାରରେ ନିଜ କଥା ଲେଖୁଥିଲେ। ତାଙ୍କୁ କିଏ ନିଯୁକ୍ତି କରିଛନ୍ତି ତାଙ୍କ କଥା ଲେଖୁଥିଲେ, ତାଙ୍କୁ କ'ଣ ବସ୍ତ୍ର ଦିଆହେଇଛି କି ଧନ ସମ୍ପତ୍ତି ଦିଆହେଇଛି କି କ'ଣ ପଇସା ଟଙ୍କା ଦିଆହେଇଛି ସେ ବିଷୟରେ ଲେଖୁଥିଲେ। ତେଣୁ ଯେଉଁ ପଦ୍ୟଗୁଡ଼ିକର ଶେଷରେ ଯେଉଁ ଟିକା ସବୁ ଲେଖାଯାଉଥିଲା ଗଦ୍ୟ ଆକାରରେ, ତାକୁ ଆମେ କହିବା ପୁଷ୍ପିକା। ତ ପୁଷ୍ପିକା ହେଉଛି ପ୍ରାଚୀଲିପି ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କର ନିଜ କଥା। ମୂଳ ଗ୍ରନ୍ଥର ପରିସମାପ୍ତି ପରେ ଲେଖକ ଏହା କେଉଁ ଦେବ ବା ଦେବୀଙ୍କର କରୁଣାଶ୍ରିତ ହୋଇ ଲେଖିଛନ୍ତି। ବେଳେବେଳେ ପ୍ରତିଲିପି ପ୍ରସ୍ତୁତ ପାଇଁ ପାଇଥିବା ପ୍ରତିଦାନ, ଜମି, ଟଙ୍କା, ସୁନା, ଗାଈ, ବସ୍ତ୍ର ସମ୍ପର୍କରେ ମଧ୍ୟ ସୂଚନା ଦିଅନ୍ତି। ତାଳପତ୍ର ଗ୍ରନ୍ଥଗୁଡ଼ିକର ସୁଧା ଶୁଦ୍ଧ ମିଶାଇ ପାଠ କରିବା ପାଇଁ ଲେଖନକାରମାନଙ୍କୁ ଅନୁରୋଧ କରିଥାନ୍ତି। ତେବେ କଥା ହେଉଛି ଯେ ଏଇ ଯେଉଁ ପ୍ରତିଲିପି ପ୍ରସ୍ତୁତ କରିବା ପାଇଁକା ବା ଏଇ ପୁଷ୍ପିକା ଯେଉଁମାନେ ଲେଖୁଥିଲେ ସେମାନଙ୍କୁ ବହୁତ କଷ୍ଟ ହେଉଥିଲା। କେବଳ କଷ୍ଟ ହେଉନଥିଲା, ପିଲାମାନେ ଯେତେବେଳେ ଆମେ ପ୍ରତିଲିପି ଗୁଡ଼ିକୁ ପ୍ରସ୍ତୁତ କରୁଥିଲେ ବା ଆମ ପୂର୍ବପୁରୁଷମାନେ ପ୍ରସ୍ତୁତ କରୁଥିଲେ, ସେମାନଙ୍କର ଗୁଡ଼ାଏ ଭୁଲ ଭଟକା ମଧ୍ୟ ରହିଯାଉଥିଲା। ଯେତେବେଳେ ଉତାରୁଥିଲେ, ଗୋଟେ ନକଲ କରୁଥିଲେ ଗୋଟିଏ ବହିରୁ ଆଉ ଗୋଟେ ବହିକୁ, ବହୁତ ଭୁଲ ରହିଯାଉଥିଲା। ସେଥିପାଇଁ କୁହାଯାଉଥିଲା, ଗୋଟିଏ ସୁନ୍ଦର ଶ୍ଳୋକ କୁହାଯାଇଛି, ବକ୍ର ପୃଷ୍ଠ କଟି ଗ୍ରୀବା ତୁଲ୍ୟ ଦୃଷ୍ଟି ରଧୋମୁଖଃ ଦୁଃଖେନ ଲିଖତମ୍ ଗ୍ରନ୍ଥଃ ପୁତ୍ରବତ୍ ପରିପାଳତେ। ତା ମାନେ ଗ୍ରନ୍ଥ ଲେଖନ ଓ ତାର ସଂରକ୍ଷଣ କାଳ ଏତେ ଗୋଟିଏ କଷ୍ଟକର କଥା ଥିଲା ଯେ ପୁଅ ଭଳିଆ ଏହି ଗ୍ରନ୍ଥକୁ ପରିପାଳନ କରିବ ବୋଲି କୁହାଯାଉଥିଲା, ଏହାକୁ ସଂରକ୍ଷଣ କରିବ, ଏହାକୁ ଠିକ୍ ଭାବରେ ଉତ୍ତାରିବ। କାରଣ ଗୋଟିଏ ଲେଖାକୁ ଆଉ ଗୋଟିଏ ଲେଖା ଯେତେବେଳେ ଉତ୍ତରାଯାଉଛି, ନକଲ କରାଯାଉଛି, ଭୁଲ କ୍ରମେ ଯଦି କିଛିଟା ଭୁଲ ରହିଯାଉଛି ତାହେଲେ ସେଇ ଭୁଲଟି ଅଲଗା ଆଡ଼କୁ ଚାଲିଯିବ। ତେଣୁ ଦେବୀ ଦେବତାମାନଙ୍କର ଆଶୀର୍ବାଦରେ ଏହା ସେମାନେ ଲେଖୁଥିଲେ ବୋଲି କୁହାଯାଉଥିଲା। ଯେତେବେଳେ ସେମାନେ ଏତେ କଷ୍ଟ କରି, ଆପଣ ଭାବନ୍ତୁ, ସେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା, ରାତି ସାରା ଦୀପର ଆଲୁଅରେ ବସି ଲୌହର ଲେଖନୀରେ ଫୁଟେଇ ଫୁଟେଇ ସେମାନେ ଯେତେବେଳେ ଏତେ କଷ୍ଟରେ ଲେଖୁଥିବେ, କେତେ କଷ୍ଟ ତାଙ୍କୁ ନ ହେଉଥିବ। ତେଣୁ ତାହାର ସଂରକ୍ଷଣ କରିବା, ତାହାର ଶ୍ରଦ୍ଧା କରିବା ପାଇଁ ସେମାନେ ଅନୁରୋଧ କରୁଥିଲେ। ଏବଂ ଏହି କଷ୍ଟକର ବ୍ୟାପାରଟି ଯେଉଁ ଶିକ୍ଷିତ ବ୍ୟକ୍ତିମାନଙ୍କୁ ମିଳୁଥିଲା
ସେମାନେ ଯେ ଦେବୀ ଦେବତାମାନଙ୍କର ଆଶୀର୍ବାଦ ବିନା ଏହା କେବେ କରିପାରିବେନି ଏହା ସେମାନେ ଜାଣିଥିଲେ ଅନୁଭବ କରିଥିଲେ ତେଣୁ କେତେବେଳେ ଦେବୀ ଦେବତାମାନଙ୍କର ମନ୍ଦିରରେ ବସି ବା କେତେବେଳେ ପୂଜା ଆରାଧନା କରି ସେମାନେ ଏହିସବୁ ଏହି ଗ୍ରନ୍ଥ ଲେଖନ ଓ ତାର ସଂରକ୍ଷଣ କରୁଥିଲେ କିନ୍ତୁ ଆମେ ଆଜି ଏଇ ଯେଉଁ ଓଡ଼ିଆ ଜ୍ଞାନ ଓ ସାହିତ୍ୟ ସଂରକ୍ଷଣ କରିବା କଥା ଆଲୋଚନା କରୁଛେ ଆଜି ଆମେ ଆଲୋଚନା କରିବା ଯେ ମୁଦ୍ରଣ ଯନ୍ତ୍ରର ଆବିଷ୍କାର ପରେ କିପରି ଭାବରେ ଏହିସବୁ କାମ କମିଗଲା ଓଡ଼ିଶାରେ ଛାପାଖାନା ଆରମ୍ଭ ହେଲା ଏବଂ କିପରି ଆମମାନେ ଆଜି ଏହି ଅବସ୍ଥାରେ ପହଞ୍ଚିଛୁ ଆପଣ ଜାଣି ରଖନ୍ତୁ ଯେ ଯେତେବେଳେ 1450ରେ ଗୁଟେନବର୍ଗଙ୍କ ଦ୍ୱାରା ସ୍ଥାପିତ ହେଲା ମୁଦ୍ରଣ ଯନ୍ତ୍ର ତାର ପ୍ରାୟ 400 ବର୍ଷ ପରେ ଆମ ପାଖକୁ ଆସିଛି ଏହି ମୁଦ୍ରଣ ଯନ୍ତ୍ର ଏହା ସହ ବିଦ୍ୟାଳୟ ନ୍ୟାୟାଳୟ ସରକାରୀ କାର୍ଯ୍ୟାଳୟ ଖବରକାଗଜ ପତ୍ରପତ୍ରିକା ସର୍ବୋପରି ଗ୍ରନ୍ଥାଳୟର ଇତିହାସ ଜଡ଼ିତ ହୋଇଛି ପିଲାମାନେ ତେବେ ଏଇ ଯେଉଁ ଜ୍ଞାନର ସାମୂହିକ ବଣ୍ଟନ ପାଇଁ ଯେତେବେଳେ ତାଳପତ୍ରର ଲେଖନୀରେ ଲେଖାଯାଉଥିଲା ଜ୍ଞାନ ସୀମିତ ଥିଲା କିଛି ଲୋକଙ୍କ ଭିତରେ ସବୁ ଲୋକଙ୍କ ପାଖକୁ ଜ୍ଞାନ ଯାଇପାରୁନଥିଲା କଷ୍ଟଲି ଥିଲା ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା ତେଣୁ ହଁ ପ୍ରିଣ୍ଟିଂ ପ୍ରେସ୍ ମୁଦ୍ରଣ ଯନ୍ତ୍ର ମାନେ ପ୍ରିଣ୍ଟିଂ ପ୍ରେସ୍ ତେବେ ଆମେ ଆଜି ଜାଣିବା ଯେ ଏହା କେବଳ ଓଡ଼ିଶାରେ ନୁହେଁ ଭାରତବର୍ଷରେ ନୁହେଁ ସମସ୍ତ ଦେଶରେ ବିଶ୍ୱରେ ସମାନ ଭାବରେ ଜ୍ଞାନରେ ଆଣିଦେଇଥିଲା ପରିବର୍ତ୍ତନ ଏବଂ ଜ୍ଞାନ ବ୍ୟକ୍ତିଗତ ସ୍ତରରୁ ଉଠି ସାମୂହିକ ସ୍ତରରେ ବିଶ୍ୱର କଲ୍ୟାଣ ପାଇଁ ଅଭିପ୍ରେତ ହୋଇପଡ଼ିଥିଲା ଆସନ୍ତୁ ଏବେ ଆମେ ଜାଣିବା ଭାରତରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା କିପରି ହୋଇଥିଲା ଆମେ ଜାଣିଛେ ଯେ ଏଇ ଯେଉଁ ଗଣ ଯୋଗାଯୋଗ କ୍ଷେତ୍ରରେ ବା ଆମେ ଆଜି ଯେଉଁ ଯାହାକୁ କହନ୍ତି ଗଣମାଧ୍ୟମ ତାର କ୍ଷେତ୍ରରେ ଆମେ ପେପରଟେ ପଢ଼ିଲେ ନ୍ୟୁଜ୍ ପେପରଟେ ପଢ଼ିଲେ କି ପତ୍ରପତ୍ରିକା ପଢ଼ୁଛନ୍ତି ସବୁରି ମୂଳରେ ଏଇ ଯେଉଁ ମୁଦ୍ରଣ ଯନ୍ତ୍ର ବା ପ୍ରିଣ୍ଟିଂ ଟେକ୍ନୋଲୋଜିର ବହୁ ହାତ ରହିଛି ଏଇ ଯେଉଁ ଆମେ ଯେଉଁଟା ପଢ଼ୁଛେ ଯେଉଁ ଆପଣମାନଙ୍କ ପାଖରେ ଆଜି ବହି ପହଞ୍ଚି ପାରିନି ବୋଲି ଆପଣମାନେ ସମସ୍ତେ କେତେ ମନ୍ଦୁହ କରୁଛନ୍ତି କେତେ ଟେନସନ୍ ହେଉଛନ୍ତି ଯେତେବେଳେ ମୁଁ ଆପଣଙ୍କୁ କହୁଛି ଯେ OSOUର ଇ ଜ୍ଞାନସାଗରକୁ ଯାଆନ୍ତୁ ସେଠୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ ବହିଗୁଡ଼ିକ PDFରେ ସତରେ କୁହନ୍ତୁ ପିଲାମାନେ ଆମେ ଯେତେ PDFରେ ବହି ଡାଉନଲୋଡ଼ କଲେ ମଧ୍ୟ ଆମକୁ ପଢ଼ିବାକୁ ଭଲ ଲାଗୁଛି ସତରେ କୁହନ୍ତୁ ନା ଭଲ ଲାଗୁନି ବହିକୁ ହାତରେ ଛୁଇଁଲେ ବହିକୁ ହାତରେ ଧରିଲେ ବହିର ଯେଉଁ ବାସ୍ନା ଆପଣ ପଢ଼ିବେ ଯେଉଁ ଶୁଙ୍ଘିବେ ଗୋଟିଏ ଗୋଟିଏ ପେଜ୍ ଓଲଟେଇବେ ତାର ଯେଉଁ ଗୋଟିଏ ଅଲଗା ପ୍ରକାରର ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରେ ଆପଣ ଯେତେବେଳେ ଫୋନ୍ରୁ PDF ଡାଉନଲୋଡ଼ କରୁଛନ୍ତି ଯେତେବେଳେ ଛୋଟ ଛୋଟ ଅକ୍ଷରରେ ଦେଖୁଛନ୍ତି କ'ଣ ଆପଣଙ୍କୁ ଭଲ ଲାଗୁଛି ଭଲ ଲାଗୁନାହିଁ କାରଣ ଏଇ ଯେଉଁ ଶାସ୍ତ୍ର ଏବଂ ସାହିତ୍ୟ ଚର୍ଚ୍ଚା ପାଇଁ ଆମମାନଙ୍କର ସାମାଜିକ ଏବଂ ସାଂସ୍କୃତିକ ଜୀବନରେ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ପୁସ୍ତକମାନଙ୍କର ବା ଛାପା ଅକ୍ଷରର କାଗଜରେ ଯେଉଁ ଛାପା ଅକ୍ଷର ଅଛି ତାହାର ଏକ ଅଲଗା ପ୍ରକାରର ଭୂମିକା ରହିଛି ପିଲାମାନେ ତେବେ ଏଇ ଯେଉଁ ମୁଦ୍ରଣ ଶିଳ୍ପର କ୍ରମିକ ବିକାଶ ଲାଭ ହେଲା ପରେ ସମାଜ ଓ ସଂସ୍କୃତି କ୍ଷେତ୍ରରେ ତାହାର ବ୍ୟାପକ ପ୍ରଭାବ ପରିଗଣିତ ଅନୁଭୂତ ହୋଇଥିଲା ଚାଲନ୍ତୁ ଦେଖିବା ଯେ ମୁଦ୍ରଣ ଶିଳ୍ପ ଏକାଧାରରେ କିପରି ଦୀର୍ଘ ଏବଂ ଜଟିଳ ତାର ଇତିହାସ ଥିଲା କିପରି ଜୀବନର ପ୍ରତିଟି କ୍ଷେତ୍ରରେ ୟୁରୋପରେ ନବଜାଗରଣ ଯେତେବେଳେ ଗୋଟିଏ ତାମାନେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିଲା ସେତିକିବେଳେ ମୁଦ୍ରଣ ଯନ୍ତ୍ରର କ'ଣ ଅବଦାନ ଥିଲା କାଗଜର ଆବିଷ୍କାର ହୋଇଗଲା ତେବେ ଏଇଠି ମୋର ମନେ ପଡ଼ୁଛି ଯେ କାଗଜର ଆବିଷ୍କାର ସହିତ ମୁଦ୍ରଣ ଯନ୍ତ୍ରର ଆବିଷ୍କାରର ସମ୍ପର୍କ ତ ନିବିଡ଼ କିନ୍ତୁ କାଗଜର ଆବିଷ୍କାର ମୁଦ୍ରଣ ଯନ୍ତ୍ରର ଆବିଷ୍କାର ପୂର୍ବରୁ ଚାଇନା ଦେଶର ଲୋକମାନେ ବା ଚୀନ ଦେଶର ଲୋକମାନେ ଏକ ପ୍ରକାର କାଳିରେ ଏକ ପ୍ରକାରର ଗଛର ପତ୍ରରେ ସୁନ୍ଦର ଭାବରେ ଲେଖାଲେଖି କରୁଥିଲେ ପିଲାମାନେ ସେମାନଙ୍କ ଦେଶରେ ସେଇ ଚାଇନା ଦେଶରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ନିହାତି ଭାବରେ ଆସିଥିଲା ମୁଦ୍ରଣ ଯନ୍ତ୍ରର ଆବିଷ୍କାରର ବହୁ ଆଗରୁ ଚୀନ ଦେଶରେ କାଳି
ବ୍ଲକ୍ ପ୍ରିଣ୍ଟିଂ ଏବଂ ବାରମ୍ବାର ବ୍ୟବହାର ଉପଯୋଗୀ ମାଟିର ଅକ୍ଷର, ମାଟିର ଅକ୍ଷର ଗୁଡ଼ିକ ଯେଉଁ ପୋଡ଼ି ପୋଡ଼ିକିରି ମାଟିର ଅକ୍ଷରରେ ଛାପା ଖାନା ତିଆରି ହୋଇଥିଲା, ସେହି ସାହାଯ୍ୟରେ ଛାପା ଅକ୍ଷର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇପାରିଥିଲା। କିନ୍ତୁ ଚୀନ ଦେଶର ଲେଖନ ପଦ୍ଧତିରେ ଥିବା ଅଗଣିତ ଅକ୍ଷର ସଂଖ୍ୟା କାରଣରୁ ଏହା ପୂର୍ଣ୍ଣାଙ୍ଗ ସର୍ବଜନ ବିକାଶରେ କୌଣସି ପ୍ରକାର ସାହାଯ୍ୟ କରିପାରିନଥିଲା। ଚାଇନା ଦେଶର ଲୋକମାନଙ୍କର ଯେଉଁ ଅକ୍ଷର ତାକୁ କେହି ବୁଝିପାରିବେନି, ବହୁତ ଅକ୍ଷର, ତେଣୁ ଚାଇନା ଦେଶର ଲୋକମାନେ ତ ଇଂରାଜୀ ପଢ଼ନ୍ତିନି, ଇଂରାଜୀରେ ଲେଖନ୍ତିନି, ତେଣୁ ସେମାନେ ଗୁଡ଼ା ଲେଖିଲେ କ'ଣ କଲେ ତାକୁ କିଛି ସାହାଯ୍ୟରେ ଆସିପାରିଲାନି। ଚୀନରେ ଏ ଯେଉଁ ପ୍ରଚଳିତ ମୁଦ୍ରଣ ଶିଳ୍ପ ବହୁତ ପ୍ରକାରରେ ଥିଲା ସୀମିତ। ନବଜାଗରଣର କାଳରେ ୟୁରୋପରେ ଯେତେବେଳେ ପରିବର୍ତ୍ତନ ହେବାକୁ ଆରମ୍ଭ କଲା, ମୁଁ ଆପଣଙ୍କୁ ଯେତେବେଳେ ନବଜାଗରଣ ପଢ଼େଇଥିଲି ମନେ ପକାନ୍ତୁ, ସେଇଠି ଧର୍ମରେ ଯେଉଁ ସଂସ୍କାର କଥା, ସମାଜରେ ଯେଉଁ ସଂସ୍କାର କଥା ଆପଣଙ୍କୁ ପଢ଼ା ହେଇଥିଲା, ମାର୍ଟିନ୍ ଲୁଥର କିଙ୍ଗ ଯେଉଁ କଥା ଗୁଡ଼ିକ କହିଲେ, ଧର୍ମରେ ଯେଉଁ ସଂସ୍କାର ଗୁଡ଼ିକ ଆଣିଲେ ସେ କଥା କୁହାଯାଇଥିଲା। ତେବେ ଏ ଯେଉଁ ମୂଲ୍ୟବାନ ଦଲିଲ, ଧର୍ମଶାସ୍ତ୍ର, ନକ୍ସା, ଆଇନ କାନୁନ ସମ୍ପର୍କୀୟ ପୁସ୍ତକମାନଙ୍କର ପ୍ରତିଲିପିକୁ ସୃଷ୍ଟି କରିବା ପାଇଁ, ସଂରକ୍ଷିତ କରିବା ପାଇଁ ଗୁଟେନବର୍ଗ ବହୁତ ସାହାଯ୍ୟ କଲେ। ପ୍ରଥମେ ଯେତେବେଳେ ଗୁଟେନବର୍ଗ ଏଇ ଯେଉଁ ଗୋଟେ ମାନେ ଗୋଟେ ବିଜନେସ୍ ହିସାବରେ ଗ୍ରହଣ କଲେ, ମୁଦ୍ରଣ ଯନ୍ତ୍ରକୁ ଆମେ ଗୋଟେ ବିଜନେସ୍ କରିବା ବୋଲି ଭାବିକିରି ଯେତେବେଳେ ସେ ଆରମ୍ଭ କଲେ, 200-300 ପର୍ଯ୍ୟନ୍ତ ସେ 30-30 ଫ୍ଲୋରିନ୍ସରେ ବିକ୍ରି ହେଇଥିଲା, ଯେଉଁଟା 3 ବର୍ଷ ପର୍ଯ୍ୟନ୍ତ ତାଙ୍କର କମ୍ପାନୀରେ ଯେଉଁମାନେ କାମ କରୁଥିଲେ ତାଙ୍କ ଦରମା ଯେତିକି ସେତିକି ଥିଲା ବହିର ମୂଲ୍ୟ। କିନ୍ତୁ ତାହା ବହୁ ଭାବରେ ଆଦୃତ ହୋଇଥିଲା ଯେତେବେଳେ ଗୁଟେନବର୍ଗଙ୍କର ମୁଦ୍ରଣ ଯନ୍ତ୍ରରୁ ବା ପ୍ରେସ୍ରୁ ଯେତେବେଳେ ବହିଗୁଡ଼ିକ ବାହାରିକି ସବୁଆଡ଼େ ବିକ୍ରି ହେବା ଆରମ୍ଭ ହୋଇଥିଲା। କାଳକ୍ରମେ ତାଙ୍କର ଯେଉଁ ଧାର ଉଦ୍ଧାର ହୋଇଯାଇଥିଲା ଗୁଟେନବର୍ଗଙ୍କର, ସିଏ ଆଉ ପ୍ରେସ୍ ଚଳେଇ ପାରିଲେନି। ତାଙ୍କ ପାଖରେ ବା ଗୁଟେନବର୍ଗଙ୍କ ପାଖରେ ମୁଦ୍ରଣ ଯନ୍ତ୍ର କିପରି ତିଆରି ହୋଇଛି ତାହାର ନକ୍ସା ବାହାରକୁ ଚାଲିଗଲା ଯେଉଁମାନେ ତାଙ୍କୁ ଧାର ଉଦ୍ଧାର ଦେଇଥିଲେ। ତେଣୁ ସେଇଠୁ ଶିଖି ବହୁତ ଗୁଡ଼େ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇପାରିଲା ବା ପ୍ରିଣ୍ଟିଂ ପ୍ରେସ୍ ଚାରିଆଡ଼େ ବସିଗଲା। 1476 ଖ୍ରୀଷ୍ଟାବ୍ଦରେ କକ୍ସଟନ୍, ଗୁଟେନବର୍ଗଙ୍କ ପରେ ପରେ କକ୍ସଟନ୍ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ ଇଂଲଣ୍ଡରେ। ଆମେ ଏଇଟା ଜର୍ମାନରୁ ଆସିକରି ଇଂଲଣ୍ଡରେ ସେ ପହଞ୍ଚିଲେ। ଲାଟିନ୍ ବାଇବେଲ ପ୍ରଥମେ ଗୁଟେନବର୍ଗ ଯେତେବେଳେ ମନେ ରଖନ୍ତୁ, ଗୁଟେନବର୍ଗ ଲାଟିନ୍ ବାଇବେଲ 30 ଫ୍ଲୋରିନ୍ସ ବିକ୍ରି କରିଥିଲେ ବା ସେ ପ୍ରିଣ୍ଟିଂ ପ୍ରେସ୍ରେ ଛାପିଥିଲେ। ପଛରେ ଇଂଲଣ୍ଡରେ ଏହା ପ୍ରତିଷ୍ଠା ଲାଭ କଲା। ଇଂରାଜୀ ଭାଷା କ୍ଷେତ୍ରରେ ଯେପରି ବୈପ୍ଲବିକ ପରିବର୍ତ୍ତନ ଆସିଲା, କାଳକ୍ରମେ ତାହା ସମସ୍ତ ଭାଷାର ବିକାଶ କ୍ଷେତ୍ରରେ ତାହାର ନିଜସ୍ୱ ଅବଦାନ ଦେଲା। ଯେମିତି ଆମର ପ୍ରତିଲିପି ତିଆରି କଲାବେଳେ ଲେଖନକାରମାନେ ଯେମିତି ସ୍ୱାଧୀନ ଥିଲେ, ଯାହା ଇଚ୍ଛା ତାହା ଯେତେବେଳେ ଟିପି ଦେଉଥିଲେ ଗୋଟେ ତାଳପତ୍ରର ପୋଥିରୁ, ଗୋଟିଏ ପୋଥିରୁ ଆଉ ଗୋଟେ ପୋଥିକୁ ଯେତେବେଳେ ଉତାରୁଥିଲେ କିଛି କିଛି ନିଜେ ଆଡ୍ କରିଦେଉଥିଲେ, ଗୋଟେ ଅକ୍ଷର ଧର ପଢ଼ିପାରିଲେନି, ଅନୁମାନ କରିକି ଆଉ ଗୋଟେ ଅକ୍ଷର ବସେଇ ଦେଉଥିଲେ। କିନ୍ତୁ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ଆରମ୍ଭ ହେଲା, ସେଠି ଏଇ ମୁକ୍ତ ଏବଂ ଅବାଧ ସ୍ୱାଧୀନତା ନଥିଲା। ଗୋଟିଏ ବହିରେ ଯାହା ଲେଖାଯାଇଛି ତାହା ହିଁ ଆଉ ଅଲଗା ବହିଗୁଡ଼ିକରେ ଛପା ଯାଉଥିଲା। ତେଣୁ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ପରେ ପରେ ଏଇ ଭାଷାର ଏଇ ଯେଉଁ ବିକୃତିକରଣ ହେଉଥିଲା ତାହା ମଧ୍ୟ ବନ୍ଦ ହୋଇଗଲା। ଭାରତରେ ମୁଦ୍ରଣ ଯନ୍ତ୍ରର ଇତିହାସ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଯେତେବେଳେ ଗୋଟେ ସୁନ୍ଦର ସୁନ୍ଦର ଷ୍ଟୋରି ଗୁଡ଼ିକ ଆପଣମାନେ ଦେଖିବେ ଯେ 1566 ଗୋଟେ ଦୁର୍ଘଟଣାରୁ ଆମର ଭାରତରେ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନା ହୋଇପାରିଥିଲା। ପିଲାମାନେ ସେଣ୍ଟ ଫ୍ରାନ୍ସିସ୍ ଜେଭିୟରଙ୍କର ଏକ ଚିଠିରୁ ଜଣାଯାଏ ଯେ ତାଙ୍କର ଭାରି ଇଚ୍ଛା ଥିଲା କି ସେ ଯୀଶୁଖ୍ରୀଷ୍ଟଙ୍କର କଥା ପ୍ରଚାର କରିବେ। ତେଣୁ ସିଏ କ'ଣ କରୁଥିଲେ, ଜାହାଜରେ ଆବିସିନିଆ ସେ ଯାଉଥିଲେ। ଯେତେବେଳେ ସେ ଆବିସିନିଆ ଯାଉଥିଲେ, ଆମର ଗୋଆ ବାଟ ଦେଇକି ତାଙ୍କ ଜାହାଜଟି ଖରାପ ହୋଇଗଲା ଏବଂ ମୁଦ୍ରଣ ଯନ୍ତ୍ରଟି ଗୋଆଠାରେ ରହିଗଲା। ଫାଦର ଜୋନ୍ସେ ବେଇରାଙ୍କର ଅନ୍ୟ ଏକ ଚିଠିରୁ ଜଣାପଡ଼େ ଯେ ଗୋଆରେ ହାଉସ୍ ଅଫ୍ ହୋଲି ଫେଥ୍ କଲେଜରେ 60 ଜଣ
तरुण बा टोका लोक युवक लोक माने कोन कले विभिन्न भाषाभाषी विभिन्न जातीयतार छात्र ए जो प्रिंटिंग प्रेस ता भूल रे ता माने गोवा रे रही गला कारण परवर्ती बेले जते बेले से फादर मरी गले एठी रही गला बोली कि सेमान कोन कले ओल्ड टेस्टामेंट को जोआ लो गांसोला जो टेस्ट बुस्टामेंट को सहित मिसी भारतीय अक्षर तयारी कले सेई जो जो मेसिन टी रही जाईतिला गोवा रे छाड़ देकरी पळे जाईतिले एही अक्षर गुडीक मालवार लिपि थिला मने रखंतु आम मानकर भारतीय लिपि हिंदी अक्षर देवनागरी लिपि किंतु प्रथमे जेतेबेले भारतीय मुद्रण यंत्र स्थापना करा गला लिपिटा देवनागरी लिपि रे नथिला ताहा थिला मालवार लिपि 1578 ख्रीष्टाब्दरे एही नंबर गुडीक मने रखंतु 1500 आपनकर यूजीसी नेट जेआर प्रिपरेशन कला बळे एहा बहुत दरकार पडिवो जे प्रथम भारतीय मुद्रण यंत्रर लिपि थिला मालवार लिपि 1568 ख्रीष्टाब्दरे गोवारे प्रथम पुस्तक डोक्रिना कृष्णा एही मुद्रण यंत्ररु प्रकाशित होइतिला परवर्ती कालरे विभिन्न कारणरु भारतीय भाषा रे पुस्तक आउ मुद्रित हेई पारिला नाही तेबे 1674 ख्रीष्टाब्दरे एही छापाखानारु बही आउ त पूरा बन्द हेगला 1821 मसिया पर्यंत आम मानकर लिपि होची देवनागरी लिपि हिंदी लिपि किंतु सेतबेले भारतीय लिपि र देवनागरी लिपि रे न लेखा जाई मालवार लिपि अमर जेमिति ब्राह्मी लिपि अछि सेमिति पुरातन सेही समय रे गोटिए मालवार लिपि नामक लिपि थिला जोथिरे प्रथम बही गुडी को लेखा जाईतिला तेनु एही परि भाबरे 1853 मसिया पर्यंत आउ किछि भी छापाखानारु बारी पारिलाने 1853 रे पूणी छापाखानारु बही गुडीक बाहरला गोवारे जदियो भारतर प्रथम मुद्रण यंत्र प्रतिष्ठित होइतिला भारतीय भाषा और साहित्यर विकास रे एहा कोनोसी प्रकारर गुरुत्वपूर्ण भूमिका निभै पारि नथिला कारण एथिरे इंग्रजी रे बाइबल छपा जाउथिला तेनु भारतीय भाषा रे बा प्रादेशिक भाषा रे ओडिया गुजराती बंगाली जो भारतर प्रदेश गुडी को अछि विभिन्न भाषा भाषी लोक मानकर सेथिरे किंतु बही बारी बारी लानी प्रथमे बॉम्बे रे मुद्रण यंत्र प्रतिष्ठा हला 1674 ख्रीष्टाब्द रे पिला माने 1674 रे बॉम्बे रे मुद्रण यंत्र जेतबेले प्रतिष्ठा हला भीमाजी परेख नामक जणे गुजरातर व्यवसायी मराठी पोर्तुगीज फरासी ओ इंग्रजी भाषा रे मुद्रण करबा पई चेष्टा कले किंतु गुजराती भाषा बहुत कष्ट थिला तेनु गुजराती भाषा रे अक्षर तयारी करकी सिसा रे ढाळी अक्षर तयारी करी मुद्रण करबा बहुत कष्ट होई पडिला बोली आउ से सफल होई पारिलेनी डेनिस मिशनरी मानकर साज्य रे माड्रास रे मुद्रण यंत्र प्रतिष्ठा हला 1714 मसिया रे ए जो ख्रीष्टाब्द गुडी को मु कहूची आपण माने मन रखंतु प्रथमे गोवा रे 1500 मसिया रे जो 1578 रे प्रतिष्ठित आइतिला तापरे 1674 रे बॉम्बे रे हेतिला तृतीय मुद्रण यंत्र प्रतिष्ठा आइतिला माड्रास रे बा जहाको आज आमे चेन्नई कहूचू 1714 मसिया रे डेनमार्क रो मिशनरी माने पोर्तुगीज भाषा सिखिबा पई आग्रह प्रकाश करी एही मुद्रण यंत्र को प्रतिष्ठा करथिले तेबे एटी भी गोटे सुंदर स्टोरी अछि 1711 रे पोर्तुगीज भाषा रो किछि बाइबल गोटे मुद्रण यंत्र आवश्यक उपादान ओ मुद्रण जानिथिबा व्यक्ति को नेकी गोटे जहाज भारत भूमि को यात्रा कला दुर्भाग्य को बहुत सुंदर कहानी ते सुनंतु दुर्भाग्य को फरासी नाविक मानक द्वारा ब्राजिल पाखरे अटक होई अनेक दिन रही गला किछि दिन पारे जहाज रे जोन्स फ्रिंक नामक जणे मुद्रण जानिथिबा लोक 100 रिम कागज 213 खंड पोर्तुगीज भाषा रो नूतन टेस्टामेंट मुद्रण यंत्र नै कि से आसुथिले किंतु तांकू बाटरे जर होई गला आउ से मरी गले पूणी थरे जणे जर्मन नागरिक को सहाय्य रे माड्रास रे मुद्रण यंत्र रे छापा कार्य आरंभ कला
ସେହି 1713 ମସିହାରେ ମାଲୁଆର ଭାଷାରେ ପୁଣି ଅକ୍ଷର ନିର୍ମାଣ କରାଗଲା ଏବଂ ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ ଛୋଟ ଛୋଟ ପୁସ୍ତକ ଗୁଡ଼ିକ ପ୍ରକାଶ ଲାଭ କଲା। ଏହିଭଳି ଭାବରେ ଭାରତବର୍ଷରେ ମୁଦ୍ରଣ ଯନ୍ତ୍ରର ପ୍ରଚାର ପ୍ରସାର ହେଲା ଏବଂ କାଳକ୍ରମେ କଲିକତାକୁ ମୁଦ୍ରଣ ଯନ୍ତ୍ର ଆସିଗଲା। କଲିକତାରେ ଯେତେବେଳେ ମୁଦ୍ରଣ ଶିଳ୍ପର ବିକାଶ ହେଲା ବହୁତ ଗୁଡ଼ିଏ କାରଣ ଥିଲା, ପଲିଟିକାଲ କଜ୍ ସବୁ ଥିଲା, ରାଜନୈତିକ କାରଣ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ପ୍ରଶାସକ ଜଣେ ଆଡମିନିଷ୍ଟ୍ରେଟର ସିଏ ନାଥିଏଲ ବ୍ରାସେରୀ ହାରଡେଲ ଗ୍ରାମାର ଅଫ୍ ବେଙ୍ଗଲୀ ଲାଙ୍ଗୁଏଜ ସିଏ ଚେଷ୍ଟା କଲେ ଯେ ଟେଷ୍ଟାମେଣ୍ଟ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ବହିକୁ ବାଇବେଲକୁ ଓଲ୍ଡ ଟେଷ୍ଟାମେଣ୍ଟ ନ୍ୟୁ ଟେଷ୍ଟାମେଣ୍ଟ କୁହାଯାଏ। ସେ କ'ଣ କଲେ ଏ ଯେଉଁ ବେଙ୍ଗଲୀ ଗ୍ରାମାରଟି ସେ ବେଙ୍ଗଲୀରେ କଲିକତା ଠାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ ଏବଂ ସେଇଠୁ ବାହାର କଲେ। 1772 ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଦେଶର ଶାସନଭାର ଯେତେବେଳେ ସେ ଗ୍ରହଣ କରିଦେଲେ ବଙ୍ଗଳା ଅକ୍ଷରରେ ନିର୍ମାଣ କରାଗଲା। ଚାର୍ଲସ ୱିକିନ୍ସ ଏଇଟା କଲେ। ତେଣୁ ଆପଣମାନେ ପଢ଼ିବେ ଯେ ସେଇ ମୁଦ୍ରଣ ଯନ୍ତ୍ର ଯେତେବେଳେ ପ୍ରତିଷ୍ଠା ହେଲା କଲିକତାରେ, ସେଇଠି ହିତୋପଦେଶ, ସେଇଠି ଭାଗବତ, ଏମିତି ଯେଉଁ ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ଦେବନାଗରୀ ଅକ୍ଷର ପ୍ରଣାଳୀରେ ଏଇ କଲିକତାରେ, ଆଗରୁ ମାଲୁଆର ଲିପିରେ ଲେଖାଯାଉଥିଲା, କଲିକତାରେ ପ୍ରଥମେ ଦେବନାଗରୀ ଲିପିରେ 700ରୁ ଅଧିକ ଯୁକ୍ତାକ୍ଷରକୁ ନେଇ ଏକ ମୁଦ୍ରଣ ଶିଳ୍ପ ଉପଯୋଗୀ ଅକ୍ଷର ବ୍ୟବସ୍ଥା ପ୍ରତିଷ୍ଠା କରାଗଲା। ବହୁତ କଠିନ କର୍ମ ଥିଲା, କିନ୍ତୁ ଏହା ସେମାନେ କରିପାରିଲେ। ଭାରତରେ ମୁଦ୍ରଣ ଶିଳ୍ପର ବିଶେଷ କରି ଅକ୍ଷର ବିନ୍ୟାସର ଏଇ ଯେଉଁ ପ୍ରକ୍ରିୟାଟି, ମାତ୍ରା, ଫଳା, ଯୁକ୍ତାକ୍ଷର, ଆମର ଯେଉଁ ପ୍ରାଦେଶିକ ଭାଷା ଓଡ଼ିଆ ହଉ, ବେଙ୍ଗଲୀ ହଉ, ଆସାମୀ ହଉ, ଏଇଟା ଟିକେ ଭାରି କଷ୍ଟ। ଇଂରାଜୀର ଆପଣଙ୍କର ଇଂରାଜୀରେ ମାତ୍ରା, ଫଳା, ଯୁକ୍ତାକ୍ଷର କେଉଁଠି ପାଇବେନି, କିନ୍ତୁ ଓଡ଼ିଆରେ ବେଙ୍ଗଲୀରେ ଏସବୁ ଅଛି। ତେଣୁ ଆକୁ ଭାଷା ଅଞ୍ଚଳରେ ମାନେ ଯେତେବେଳେ ଫରେନ୍ ଲୋକ ସବୁ ଆସିଛନ୍ତି, ପର୍ତ୍ତୁଗୀଜ ମାନେ ଇଂରେଜ ଲୋକ, ଆଶ୍ଚର୍ଯ୍ୟ ହୋଇଯାଆନ୍ତି କେମିତି ଏତେ କଷ୍ଟ ଏଇ ଭାଷା, ବିଭିନ୍ନ ଧର୍ମାବଲମ୍ବୀ ବିଭିନ୍ନ ଭାଷା କେମିତି ଭାରତବର୍ଷରେ ରହିପାରିଛନ୍ତି। ଧର୍ମ ପ୍ରଚାର ପ୍ରଶାସନିକ ସୁବିଧା ପାଇଁ ଏଇ ଯେଉଁ ମୁଦ୍ରଣ ଯନ୍ତ୍ରର ଏକାନ୍ତ ଅପରିହାର୍ଯ୍ୟତା ଅନୁଭବ କରାଗଲା। ଭାରତରେ ଆଧୁନିକ ଲିଖନ ବ୍ୟବସ୍ଥାର ଏ ଯେଉଁ ବିଶେଷ ଭୂମିକା ଯେତେବେଳେ ସେମାନେ ଅନୁଭବ କଲେ କି ଆମକୁ ଆବଶ୍ୟକ ଅଛି ଏ ଶିକ୍ଷାର ବ୍ୟବସ୍ଥା ପାଇଁ, ତେଣୁ ଧୀରେ ଧୀରେ କଲିକତାର ଶ୍ରୀରାମପୁରରେ ଯେତେବେଳେ ମୁଦ୍ରଣ ଯନ୍ତ୍ର, ଆପଣ ଏହା ପୂର୍ବରୁ କହିଲି ଯେ ବମ୍ବେରେ, ମାଡ୍ରାସରେ, ଗୋଆରେ ସବୁଆଡ଼େ ମୁଦ୍ରଣ ଯନ୍ତ୍ର ଧୀରେ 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 ପ୍ରତିଷ୍ଠା ଲାଭ କଲା। ତେଣୁ କଲିକତାରୁ ଓଡ଼ିଶାକୁ ମୁଦ୍ରଣ ଯନ୍ତ୍ର ଆସିପାରିଲା। କଲିକତାର ଶ୍ରୀରାମପୁରରେ ଯେତେବେଳେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଲାଭ କଲା, ଭାରତର ଅନ୍ୟାନ୍ୟ ଭାଷାବଳୀ ଓଡ଼ିଆର ମୁଦ୍ରଣ ଶିଳ୍ପ ମଧ୍ୟ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା ପ୍ରଥମେ ଆରମ୍ଭ ହୋଇଥିଲା। ଭାରତବର୍ଷର ଅନ୍ୟାନ୍ୟ ଅଞ୍ଚଳରେ ଯେମିତି ସେମାନେ ଟେଷ୍ଟାମେଣ୍ଟ ପ୍ରଚାର କରୁଥିଲେ, ବାଇବେଲର ପ୍ରଚାର ପ୍ରସାର କରୁଥିଲେ, ଏଇଠି ମଧ୍ୟ ସେଇଆ ହେଲା, ଓଡ଼ିଶାରେ ମଧ୍ୟ ସେଇଆ ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ପରିଚାଳକମାନେ ଯେଉଁ ଯେଉଁ ଅଞ୍ଚଳକୁ ସେମାନେ ଅଧିକାର କରିଥିଲେ ସେଇ ସେଇ ଅଞ୍ଚଳରେ କଲିକତାରୁ ବହି ସବୁ ଛପେଇକି ଓଡ଼ିଆରେ ଆଣିକିରି ଓଡ଼ିଶା ସାରା ବାଣ୍ଟିଲେ ଖ୍ରୀଷ୍ଟିଆନ ମିଶନାରୀମାନେ। ଓଡ଼ିଆରେ ପ୍ରଥମ ଛାପାଖାନା ପ୍ରକାଶିତ ପୁସ୍ତକ ପ୍ରକାଶିତ ହେଲା କଲିକତା ନିକଟବର୍ତ୍ତୀ ଶ୍ରୀରାମପୁରରୁ। ମନେ ରଖନ୍ତୁ, ଶ୍ରୀରାମପୁର ବହୁତ ବାଟ, ମେଦିନୀପୁରର ଅଧିବାସୀ ପଣ୍ଡିତ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାରଙ୍କର ସହାୟତାରେ କେରି ସାହେବଙ୍କ ଦ୍ୱାରା ପ୍ରଥମେ ଏଇଠାରେ ଓଡ଼ିଆର ପୁସ୍ତକ ଛପା ଯାଇଥିଲା। ବହୁତ ଦୂର କଲିକତାର ଶ୍ରୀରାମପୁର, ସେଇଠି ପ୍ରଥମେ ଓଡ଼ିଆ ପୁସ୍ତକ ପଣ୍ଡିତ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାର ହିଁ ଛପେଇଥିଲେ। ସେ ଇଂରେଜ ଲୋକ କେରିଙ୍କ ସହାୟତାରେ ଛକେଇଥିଲେ 1807। ପରବର୍ତ୍ତୀ କାଳରେ ଜଣାଯାଇଛି ଯେ ଏହା 1807 ନୁହେଁ, 1809। ଆପଣଙ୍କର ବହିରେ ଏହାର ସୁନ୍ଦର ଚିତ୍ର ଦେଇଛି, ଆପଣ ଦେଖିପାରିବେ ଯେ 1809 ଓଡ଼ିଶାରେ ପ୍ରଥମେ, କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ତ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁକା ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଲାଭ ହୋଇଥିଲା। ତେବେ ଅଧିକରୁ ଅଧିକ ବହି
ଆବଶ୍ୟକ ପଡ଼ିବାରୁ 300 ମାଇଲ ଦୂରରେ ଥିବା ଶ୍ରୀରାମପୁର ଯିବା କଷ୍ଟକର ହୋଇପଡ଼ିଲା। ତେଣୁ ଓଡ଼ିଶାରେ ଏକ ମିଶନାରୀ ପ୍ରେସ୍ ସ୍ଥାପିତ ହେବା ଉଚିତ ବୋଲି ଇଂରେଜ ଲୋକମାନେ ଲେଖିଲେ। ଏଇ ଯେଉଁ ରେଭରେଣ୍ଡ ଲେସି ରେଭେନ୍ସା ସାହେବ ଜନ୍ ଭୀମ୍ସ, ଯେଉଁଟା ମୁଁ ପୂର୍ବରୁ ଆପଣଙ୍କୁ ବହୁତ ଆଗରୁ ଆଲୋଚନା କରିଛି, ରଥଯାତ୍ରା ଆଗକୁ ଥିବାରୁ, କାରଣ ରଥଯାତ୍ରାରେ ବହୁତ ଲୋକ ଏକାଠି ହେବେ, ତାଙ୍କୁ ବହି ଗୁଡ଼ାକ ଛପେଇକି ବାଣ୍ଟିଲେ ବହୁତ ଲୋକଙ୍କ ପାଖରେ ମିଶନାରୀମାନଙ୍କର କଥା, ଖ୍ରୀଷ୍ଟ ଧର୍ମର କଥା ପହଞ୍ଚିବ। ସବୁଠୁ ବଡ଼ କଥା ହେଉଛି ଯେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁକା ହିନ୍ଦୁ ଧର୍ମକୁ ବିକୃତ କରିକି, ଦେବୀ ଦେବତାମାନଙ୍କୁ ବିକୃତ କରିକି ବହି ସବୁ ଛପା ହେଲା। ଦ ୱଣ୍ଡରଫୁଲ୍ ଆଡ଼ଭାଣ୍ଟେଜ୍ ଅଫ୍ ପିଲିଗ୍ରିମେଜ୍ ଟୁ ଜଗନ୍ନାଥ, ଏ ଯେଉଁ ହିନ୍ଦୁ ଧର୍ମକୁ ବିକୃତ କରିକି ବହି ସବୁ ଛପା ହେଲା। ଏବଂ କିଛି ଜଣ ଲୋକ ରଥଯାତ୍ରାକୁ ଆଧାର କରିକି, ଜଗନ୍ନାଥଙ୍କ ମହାତ୍ମାକୁ ଆଧାର କରିକି ମଧ୍ୟ ବହି ଲେଖିଲେ। 1838 ମସିହାରେ ମିଶନାରୀ ପ୍ରେସ୍ କଟକରୁ ପ୍ରକାଶିତ 4ଟି କ୍ଷୁଦ୍ର ପୁସ୍ତିକା, ଯେଉଁଟା ଏବେ ବି ଉପଲବ୍ଧ ଅଛି। ତା ମାନେ କଟକର ମିଶନାରୀ ପ୍ରେସ୍ ହେଉଛି ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ବା ପ୍ରିଣ୍ଟିଂ ପ୍ରେସ୍। ଓଡ଼ିଶାରେ ମିଶନ ପ୍ରେସ୍ କଟକ ହେଉଛି ପ୍ରଥମ ଛାପାଖାନା। ଏହାର ପରିଚାଳକ ଥିଲେ ରେଭରେଣ୍ଡ ଏନ୍ସ ସଟନ୍। ମନେ ରଖନ୍ତୁ, ଜଣେ ଇଂରେଜ ଲୋକ ଓଡ଼ିଶାରେ ପ୍ରଥମ ଛାପାଖାନା ଥିଲା ମିଶନାରୀ ପ୍ରେସ୍ କଟକ, ଯାହାର ମାଲିକ ଥିଲେ ରେଭରେଣ୍ଡ ଏସ୍ ସଟନ୍। ଓଡ଼ିଆରେ ଅନେକ ପାଠ୍ୟପୁସ୍ତକ ଅଭିଧାନ ପରବର୍ତ୍ତୀ ଅବସ୍ଥାରେ ଏହି ଛାପାଖାନାରୁ ହିଁ ସେ ପ୍ରିଣ୍ଟ କରିଥିଲେ ବା ମୁଦ୍ରଣ କରିଥିଲେ। ଜ୍ଞାନାରୁଣ ପତ୍ରିକା, ଯେଉଁଟା ସର୍ବପ୍ରଥମ ଓଡ଼ିଆ ସମ୍ବାଦପତ୍ର, ଯେଉଁଟା ଧର୍ମ ଉଦ୍ଦେଶ୍ୟରେ ଅବଶ୍ୟ ଛପା ହେଇଥିଲା, କିନ୍ତୁ ଆମେ ତାହାକୁ ଓଡ଼ିଆ ପ୍ରଥମ ସମ୍ବାଦପତ୍ରର ଭୂମିକା ଦେଉଛୁ। ଜ୍ଞାନାରୁଣକୁ, ଯେଉଁଟା 1849 ମସିହାରେ ରେଭରେଣ୍ଡ ଲେସିଙ୍କ ଦ୍ୱାରା ଏହି ଛାପାଖାନାରୁ ହିଁ ପ୍ରକାଶ ଲାଭ କରିଥିଲା। ମୂଳତଃ ଏହା ମିଶନାରୀ ଛାପାଖାନା ହେଲେ ହେଁ ଓଡ଼ିଶାରେ ଶିକ୍ଷା ଓ ଜ୍ଞାନର ପ୍ରସାରଣରେ ଏହାର ବହୁ ଭୂମିକା ରହିଛି। କାରଣ ପରବର୍ତ୍ତୀ କାଳରେ ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ମଧୁପ ପରିକା ପତ୍ରପତ୍ରିକା ଏଇଠାରୁ ହିଁ ପ୍ରକାଶିତ ହୋଇଥିଲା। ଓଡ଼ିଶାର ଦ୍ୱିତୀୟ ଛାପାଖାନା ହେଉଛି କଟକ ପ୍ରିଣ୍ଟିଂ କମ୍ପାନୀ। ଲେଖିକି ରଖନ୍ତୁ ପିଲାମାନେ, କଟକ ପ୍ରିଣ୍ଟିଂ କମ୍ପାନୀ ହେଉଛି ଗୋଟେ ତ ମିଶନ ପ୍ରେସ୍, ଯେଉଁଟା ଓଡ଼ିଶାର ପ୍ରଥମ ଓଡ଼ିଆ ଛାପାଖାନା, ଦ୍ୱିତୀୟ ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ଗୌରୀଶଙ୍କର ରାୟ, ବିଚିତ୍ରାନନ୍ଦ ମହାନ୍ତି ଓ ଓଡ଼ିଶାର କେତେଜଣ ମହାରାଜାଙ୍କର ଆର୍ଥିକ ସହାୟତାରେ 1866 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା, ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା। ମନେ ରଖନ୍ତୁ ପିଲାମାନେ, ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା ଦୀପିକା ବା ଉତ୍କଳ ଦୀପିକା ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ ଏଇଠାରୁ ହିଁ ପ୍ରକାଶିତ ହେଲା। ଓଡ଼ିଆ ଜନଜୀବନରେ ନବଜାଗରଣର ବାର୍ତ୍ତା କିପରି ପ୍ରଚାରିତ ହୋଇଥିଲା ଆମେ ତା ଆଗରୁ ଆଲୋଚନା କରିସାରିଛେ। ତେଣୁ ମନେ ରଖନ୍ତୁ ଯେ ମିଶନ ପ୍ରେସ୍ରୁ 1849ରେ ଜ୍ଞାନାରୁଣ ପତ୍ରିକା, କଟକ ପ୍ରିଣ୍ଟିଂ ପ୍ରେସ୍ରୁ 1866ରେ ପ୍ରଥମ ସାପ୍ତାହିକ ପତ୍ରିକା ଉତ୍କଳ ଦୀପିକା ଏଇଠାରୁ ହିଁ ସେ ପ୍ରକାଶିତ ହୋଇଥିଲା। ଏହା ପରେ ପରେ ଓଡ଼ିଶାର ପ୍ରମୁଖ ସ୍ଥାନମାନଙ୍କରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଲାଭ କଲା। ସେମାନଙ୍କ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଦେ ପ୍ରେସ୍ ବାଲେଶ୍ୱର, ଓଡ଼ିଶା ପେଟ୍ରିଏଟ୍ ପ୍ରେସ୍ କଟକ, ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ ପୁରୀ, ଶ୍ରୀ ମତ୍ସରାମୃତ ସିନ୍ଧୁ ପ୍ରେସ୍ ବ୍ରହ୍ମପୁର, ମୟୂରଭଞ୍ଜ ପ୍ରେସ୍ ବଡ଼ଖେମୁଣ୍ଡି, ପୁରୀ ପ୍ରିଣ୍ଟିଂ ଏମିତି, ଅରୁଣୋଦୟ ପ୍ରେସ୍, ରାୟ ପ୍ରେସ୍, ଗଜପତି ପ୍ରେସ୍, ପାର୍ଲାଖେମୁଣ୍ଡି, ଉତ୍କଳ ସାହିତ୍ୟ ପ୍ରେସ୍, ବିନୋଦ ପ୍ରେସ୍, ଏହିପରି ବାଲେଶ୍ୱର, ପୁରୀ, ଗଜପତି ବା ଗଞ୍ଜାମ, କଟକ, ଭୁବନେଶ୍ୱର ସବୁଆଡ଼େ ପ୍ରିଣ୍ଟିଂ ପ୍ରେସ୍ ହୋଇଗଲା। 19ଶ ଶତାବ୍ଦୀର ଶେଷ ବେଳକୁ ଓଡ଼ିଶାର ପ୍ରତିଟି ଗଡ଼ଜାତ ରାଜାମାନେ ପ୍ରେସ୍ ସ୍ଥାପନା ପାଇଁ ସର୍ବାଧିକ ଆଗ୍ରହ ପ୍ରକାଶ କଲେ, କାହିଁକିନା ଏହାଦ୍ୱାରା
ଶିକ୍ଷାର ସାହିତ୍ୟର ପ୍ରଚାର ଏବଂ ପ୍ରସାରରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଲା ପ୍ରିଣ୍ଟିଂ ପ୍ରେସ୍ ମାନଙ୍କର। ଏହି ପ୍ରେସ୍ ଥିଲା ହସ୍ତଚାଳିତ, ହାତରେ ଏମିତି ବୁଲେଇ ବୁଲେଇକି ଏ ପ୍ରେସ୍ରୁ ଅକ୍ଷର ଗୁଡ଼ିକ ବାହାରୁଥିଲା। ଗୋଟିଏ ଦିନରେ ହଜାରେ ଖଣ୍ଡେ ପର୍ଯ୍ୟନ୍ତ କାଗଜ ଛପା ହୋଇପାରୁଥିଲା। ପିଲାମାନେ, ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଆମ ଦେଶକୁ ଆସିଲା ପାଦ ଚାଳିତ ମୁଦ୍ରଣ ଯନ୍ତ୍ର। ପାଦରେ ସେଇଗୁଡ଼ିକ ଚଳା ହେଉଥିଲା। ଏହାକୁ ପାଦରେ ଚଲେଇ ଚଲେଇ ଡାହାଣ ହାତରେ କାଗଜ ଦେଇକି ବାଁ ହାତରେ ବାହାର କରାଯାଉଥିଲା। ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ଓଡ଼ିଶାରେ ଆସିଲା ଗୋଟିଏ ନୂଆ ଯୁଗ, ଏକ ଯୁଗାନ୍ତର। ଏହା ଏଥିରେ ଧର୍ମ, ଶିକ୍ଷା, ଶାସନରେ କେବଳ ପରିବର୍ତ୍ତନ ଆସିଲାନି, ଆମମାନଙ୍କର ସାମାଜିକ ଜୀବନରେ ମଧ୍ୟ ବିରାଟ ପରିବର୍ତ୍ତନ ହେଲା। ପିଲାମାନେ, ତେଣୁ ଓଡ଼ିଶାରେ ଯେ ପ୍ରିଣ୍ଟିଂ ପ୍ରେସ୍ର ଅବଦାନ କେତେ, ଏଥିରୁ ଆମେ ଜାଣିପାରୁଥିବା ଓଡ଼ିଶାରେ ଏ ଯେଉଁ ସାମାଜିକ ଓ ସାଂସ୍କୃତିକ ଜୀବନରେ ମୁଦ୍ରଣ ଯନ୍ତ୍ରର ପ୍ରଭାବ କ'ଣ ଥିଲା ଆପଣଙ୍କ। ଆଚ୍ଛା, ଗୋଟେ ଫୋନ୍ ଆସୁଥିଲା, ସେଥିପାଇଁ ମୁଁ ଟିକେ ରହିଗଲି। ଚାଲନ୍ତୁ ଦେଖିବା ଓଡ଼ିଶାରେ ସାମାଜିକ ଓ ସାଂସ୍କୃତିକ ଜୀବନରେ ମୁଦ୍ରଣ ଯନ୍ତ୍ରର କ'ଣ ପ୍ରଭାବ ଥିଲା। ଶିକ୍ଷା ଓ ଧର୍ମ ମୂଳତଃ ନିବିଡ଼ ଭାବରେ ସମ୍ପର୍କିତ ଥିଲା ମୁଦ୍ରଣ ଯନ୍ତ୍ର ସହିତ। ପିଲାମାନେ, ପାଠ୍ୟପୁସ୍ତକର ଏ ଯେଉଁ ପ୍ରଣୟନ ହେଲା, ଖ୍ରୀଷ୍ଟୀୟ ଧର୍ମର ଯେଉଁ ପ୍ରଚାର ପ୍ରସାର ହେଲା, ଯେଉଁ ପୁସ୍ତକ ଗୁଡ଼ିକ ସବୁ ଲୋକଙ୍କ ଭିତରେ ବାଣ୍ଟିବା ପାଇଁକା ମୁଦ୍ରଣ ଯନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଲା। ସାଧାରଣ ଲୋକମାନେ, ଯେଉଁମାନେ ପାଠ ପଢ଼ି ପାରୁନଥିଲେ, ଯେଉଁମାନଙ୍କ ପାଖରେ ବହି ନଥିଲା, ଯେଉଁମାନେ ଏଫୋର୍ଡ଼ କରିପାରୁନଥିଲେ, ସେମାନଙ୍କ ପାଖରେ ସୁଲଭ ମୂଲ୍ୟରେ ବହି ପହଞ୍ଚିଲା। ଏହି ପତ୍ରପତ୍ରିକା ଦ୍ୱାରା ଭାଷାରେ ଏବଂ ଗୋଟିଏ ରୁଚିପୂର୍ଣ୍ଣ ଶୈଳୀରେ ଗୋଟିଏ ପରିବର୍ତ୍ତନ ହେଲା। ପିଲାମାନେ, ସାହିତ୍ୟର ବିଭିନ୍ନ ବିଭବରେ, ବିଭିନ୍ନ ଦିଗରେ କଲମ ଚାଳନା କରାଗଲା, ଲୋକଙ୍କ ପାଖରେ ସହଜରେ ପହଞ୍ଚିଗଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା, ପ୍ରାଚୀନ ଓଡ଼ିଆ ସାହିତ୍ୟ ଗ୍ରନ୍ଥମାନଙ୍କର ପୁନରୁଦ୍ଧାର କରିବା, ଆଧୁନିକ ସାହିତ୍ୟ ପ୍ରକାଶ କରିବା ଏବଂ ତାହାର ସମୀକ୍ଷା କରିବା, ତାହାର ଆଲୋଚନା କରିବା ପାଇଁ ଓଡ଼ିଶାରେ ମୁଦ୍ରଣ ଶିଳ୍ପର ପ୍ରଚାର ଏବଂ ପ୍ରସାର ଆରମ୍ଭ ହେଲା। କାରଣ ଆଗରୁ ଯେଉଁ ପ୍ରାଚୀନ କାବ୍ୟ ଗ୍ରନ୍ଥ, ଆଜି ଆପଣ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପଢ଼ୁଛନ୍ତି, କିମ୍ବା ଆମେ ଆଜି ରସକଲ୍ଲଳ ପଢ଼ୁଛେ, ଏସବୁ ଆମ୍ଭେମାନେ ତା'ମାନେ ଯେତେବେଳେ ମୁଦ୍ରଣ ଯନ୍ତ୍ରର ପ୍ରଚାର ହେଲା, ତାହାପରେ ସୁନ୍ଦର ଭାବରେ ଆମ ହାତରେ ଉପେନ୍ଦ୍ର ଭଞ୍ଜଙ୍କର ଆମେ ତାଳପତ୍ର ଲେଖନୀ ପଢ଼ିଥିଲେ ଆମେ କେମିତି ପଢ଼ିଥାନ୍ତେ। ଯେତେବେଳେ ବହି ମାଧ୍ୟମରେ ସେଇଟା ସବୁ ଲୋକଙ୍କ ପାଖରେ ପହଞ୍ଚିଗଲା, ରସକଲ୍ଲଳ ପହଞ୍ଚିଲା, ଯେତେବେଳେ ପ୍ରାଚୀନ ସାରଳାଙ୍କ ମହାଭାରତ ପହଞ୍ଚିଲା, ଯେତେବେଳେ ପ୍ରାଚୀନ ବହି ଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶିତ ହେଲା, ସେତେବେଳେ ଲୋକମାନଙ୍କ ପାଖରେ ଜ୍ଞାନ ମଧ୍ୟ ପହଞ୍ଚି ପାରିଲା। ଓଡ଼ିଶାର ଯେଉଁ ପ୍ରାଚୀନ ଜ୍ଞାନ ପତ୍ରପତ୍ରିକା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଗଲା, ବିଶେଷ କରି ପତ୍ରପତ୍ରିକାରେ ପ୍ରକାଶିତ ଆୟୁର୍ବେଦ ଔଷଧ, ବିଭିନ୍ନ ବୃକ୍ଷର ଔଷଧୀୟ ଗୁଣ, ପଞ୍ଜିକା ମାଧ୍ୟମରେ ଶୁଭାଶୁଭ ସମାଜ ଉପଯୋଗୀ ନାନା କଥା, ଗଳ୍ପ, କବିତା, ଏହିସବୁ ମଧ୍ୟ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା। ଏମିତିରେ ତ ଓଡ଼ିଆ ଲୋକମାନେ ଭାରି ଭଲ ପାଆନ୍ତି ସାହିତ୍ୟକୁ ଏବଂ ଆଧ୍ୟାତ୍ମିକତାକୁ। ତେଣୁ ଯେତେବେଳେ ପୁସ୍ତକର ପ୍ରଚାର ପ୍ରସାର ହେଇଗଲା, ସେତେବେଳେ ଅତି ସାଧାରଣ ଲୋକ ପାଖରେ ମଧ୍ୟ ଏହିସବୁ ପହଞ୍ଚି ପାରିଲା। ଏହାଦ୍ୱାରା ଲୋକମାନଙ୍କର ବା ଓଡ଼ିଆ ଲୋକମାନଙ୍କର ସାରସ୍ୱତ ଜୀବନରେ ତୁମୁଳ ପରିବର୍ତ୍ତନ ଆସିଲା। ଭାଗବତ ଗାଦିର ପୋଥି ସବୁ ନୂଆ ଭାବରେ ଛାପା ଅକ୍ଷରରେ ପ୍ରକାଶିତ ଏବଂ ପ୍ରଚାରିତ ହେବା ଫଳରେ ଗୋଟିଏ ନୂତନ ଶିକ୍ଷିତ ଶ୍ରେଣୀ ସୃଷ୍ଟି ହୋଇଗଲା। ଆମେ ଆଗରୁ ଆଲୋଚନା କରିଥିଲେ 1902 ମସିହାରେ ଯେଉଁ ନବଜାଗରଣ ଯେତେବେଳେ ଆଲୋଚନା କରିଥିଲେ, ସେତେବେଳେ ଆମେ ଆଲୋଚନା କରିଥିଲେ ଯେ 1902 ମସିହାରେ ଯେତେବେଳେ ଇଂରେଜ ଲୋକମାନେ ସମଗ୍ର ଭାରତ ବର୍ଷରେ ଦେଖିଲେ ଯେ କେଉଁଠି ବେଶୀ ସାକ୍ଷର ଲୋକ ଅଛନ୍ତି,
ସେତେବେଳେ ସେମାନେ ଦେଖିବାକୁ ପାଇଲେ ଯେ ଭାଗବତ ଟୁଙ୍ଗି ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଚର୍ଚ୍ଚା କରାଯାଉଛି, ପଢ଼ାଯାଉଛି। ତେଣୁ ଓଡ଼ିଆ ଲୋକ ବେଶୀ ଶିକ୍ଷିତ ଅଛନ୍ତି। ସରି, ଏଇଠି ଆପଣଙ୍କର ବ୍ଲକ୍ ଟୁ ର MAOD 5 ର ବ୍ଲକ୍ 2 ର ପ୍ରଥମ ଏକକଟି ଶେଷ ହେଉଛି। ପିଲାମାନେ ଏଠାରେ ପ୍ରଶ୍ନ ଅଛି, ତାଳପତ୍ର ପୋଥିର ପୁଷ୍ପିକା, ଗୋଆରେ ମୁଦ୍ରଣ ଯନ୍ତ୍ର, ଲେଖନ ପଦ୍ଧତିରେ ମାନକୀକରଣ, କଲିକତାରେ ଛାପାଖାନାର ବିକାଶ, କଟକର ମିଶନାରୀ ପ୍ରେସ, ଭାରତରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା କିପରି ଆରମ୍ଭ ହେଲା ଆଲୋଚନା କର, ଓଡ଼ିଶାରେ ମୁଦ୍ରଣ ଯନ୍ତ୍ରର ବିକାଶ ଓ ତାର ପ୍ରଭାବ ସମ୍ପର୍କରେ ନିବନ୍ଧ ଲେଖ। ଆପଣଙ୍କର ତ ଆଉ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁନି, ତଥାପି ଆପଣମାନେ ଏଇଟା ପଢ଼ିଦେବେ। ତୁମୂଳ ପରିବର୍ତ୍ତନ ମାନେ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନକୁ ତୁମୂଳ କହନ୍ତି, ସମ୍ପୂର୍ଣ୍ଣ ରୂପରେ ବହୁ ଆକାରରେ, ବିରାଟ ଆକାରରେ। ଆମେମାନେ କାଲି ଆଲୋଚନା କରିବା ଶ୍ରୀରାମପୁର ଓ କଲିକତାରେ ଓଡ଼ିଆ ଅକ୍ଷରର ମୁଦ୍ରଣ କିପରି ହୋଇଥିଲା। ତେବେ ଆପଣମାନଙ୍କର ସାଙ୍ଗ ସାଥି ସମସ୍ତଙ୍କୁ ଜଣାଇଦେବେ ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରଥମ ସେମିଷ୍ଟାରର ଆରମ୍ଭ ହୋଇଗଲାଣି ଆଡ଼ମିସନ। ତେଣୁ ସାଙ୍ଗମାନେ କରିଦେବେ। ମୁଁ ଏଇ କ୍ଲାସ୍ଟି ରଖିବା ଆଗରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏଇ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ୍ଭେମାନେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ତ ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ଆଲୋଚନା କରୁଛେ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ସିଲାବସ୍ଟିକୁ ଶେଷ କରିଦେବା ପାଇଁ। ଆଉ ଗୋଟିଏ କଥା କହି ରଖିବି ପିଲାମାନେ, ଆପଣମାନଙ୍କର ସେପ୍ଟେମ୍ବର ଅକ୍ଟୋବରରେ ଦ୍ୱିତୀୟ ସେମିଷ୍ଟାରର ଯେତେବେଳେ ପରୀକ୍ଷା ସରିଯିବ, ମୁଁ ଚିନ୍ତା କରୁଛି ନଭେମ୍ବର ବେଳକୁ ଆପଣଙ୍କର UGC ନେଟ୍ JRFର ପାଠପଢ଼ା ଆରମ୍ଭ କରିବି। କାରଣ ଆପଣମାନେ ଫୋର୍ଥ ସେମିଷ୍ଟାର ସରିଲା ପରେ ହିଁ UGC ନେଟ୍ JRF ପରୀକ୍ଷା ଦେବେ। ତେଣୁ ଆମ୍ଭେମାନେ ଅକ୍ଟୋବର ନଭେମ୍ବରରୁ ଏହାର ପ୍ରିପାରେସନ ଆରମ୍ଭ କରିବା, ଦେଖିବା ଆଗକୁ କ'ଣ ହେଉଛି। ଚେଷ୍ଟା ତ ଜାରି ରଖିଛି, ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି। ଏ ପ୍ରେମ, ଏ ଭଲ ପାଇବା ଏମିତି ଦେଉଥାନ୍ତୁ ପିଲାମାନେ। ତେବେ ଯେଉଁମାନେ ଏ ଚ୍ୟାନେଲଟିକୁ ପୁଷ୍ପିକା କ'ଣ ମୁଁ କହିଛି ଆରତୀ, ପ୍ରଥମରୁ ମୋ କ୍ଲାସ୍ଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ ପୁଷ୍ପିକା କ'ଣ ଏବଂ ଅନ୍ୟାନ୍ୟ ସବୁ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି କରିଦିଅନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ବହୁ ସଂଖ୍ୟାରେ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ଜାଣିପାରିବେ YouTube ଯେ ଏହି ଭିଡ଼ିଓଟି ବହୁ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେଉଛି, ତେଣୁ ସେ ମଧ୍ୟ ଏହାର ପ୍ରଚାର ପ୍ରସାରରେ ସାହାଯ୍ୟ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ଏ ପାଠପଢ଼ା ସବୁ ପହଞ୍ଚିଯିବ। ତାହେଲେ ଆଜି ପାଇଁ ମୋ କ୍ଲାସ୍ଟି ଏଇଠି ରଖୁଛି ପିଲାମାନେ। ପୁଣି ଆସନ୍ତାକାଲି ଦିନ 3ଟାରେ ଆମେ ଭେଟିବା ପୁଣି ଗୋଟିଏ ନୂଆ ଏକକ, ଯେଉଁଠି ଆମେ ଶ୍ରୀରାମପୁର ଓ କଲିକତାରେ ଓଡ଼ିଆ ଅକ୍ଷରର କିପରି ମୁଦ୍ରଣ ହୋଇଥିଲା ସେ ବିଷୟରେ ଜାଣିବା। ଭଗବାନଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରି ରହୁଛି। ନମସ୍କାର।